ହ୍ୟାଲୋ ସାଙ୍ଗମାନେ, ମୋ ଭିଡ଼ିଓ ସ୍କ୍ରିନ୍ରେ ଏକ ଭିଡ଼ିଓ ଚାଲିଛି ଆଉ ସେ ଭିଡ଼ିଓଟି ବହୁତ ଭାଇରାଲ୍ ହେବାରେ ଲାଗିଛି, କାହିଁକିନା ସେଟା ଏକ ଏଆଇ ଭିଡ଼ିଓ। ସାଙ୍ଗମାନେ, ସେ ଭିଡ଼ିଓରେ ଦେଖାହେଇଛି କି କପଡ଼ା ଏବଂ ସିମେଣ୍ଟକୁ ନେଇକି ଏକ ଫୁଲ କୁଣ୍ଡ ବନା ହେଇଛି, ଯେଉଁଟାକି ତାକୁ କଲର୍ ଦେଇ ସାରିଲା ପରେ ତାର ଲୁକ୍ଟା ବହୁତ ସୁନ୍ଦର ମଧ୍ୟ ଆସୁଛି, ଠିକ୍ ଏହିପରି। ତ ଚାଲନ୍ତୁ, ଆଜି ଆମେ ମଧ୍ୟ ଟ୍ରାଏ କରିବା ଏଇ କପଡ଼ାର ଫୁଲ କୁଣ୍ଡ। ତ ଆମ ଘର କାମ ପାଇଁ କିଛି ସିମେଣ୍ଟ ଆସିଥିଲା, ଯେଉଁଟାକି ବଳିଥିଲା। ସେ ଆମ ଗୁହାଳ ଘରେ ଥିଲା। ମୁଁ ତାକୁ କ'ଣ କରିଲା, କାଢ଼ିକି ବାହାର କଲି। ପ୍ରଥମେ ଚାଲନ୍ତୁ ଦେଖିବା ସିମେଣ୍ଟଟି ଭଲ ଅଛି କି ନାହିଁ। ଯଦି ସିମେଣ୍ଟ ଭଲ ନଥିବ ତ କିଛି ହେଇପାରିବ ନାହିଁ। ତ ଚାଲନ୍ତୁ, ମୁଁ ଖୋଲିକି ଦେଖାଉଛି ସିମେଣ୍ଟ ଭଲ ଅଛି କି ନାହିଁ। ତ ସାଙ୍ଗମାନେ, ତ ଦେଖନ୍ତୁ, ସିମେଣ୍ଟଟି ଟିକେ ଟିକେ ହାୱା ଲାଗିକି ମୁଣ୍ଡା ହେଇଯାଇଛି, କିନ୍ତୁ 90% ବା 70% ସିମେଣ୍ଟ ଭଲ ଅଛି। ତ ଚାଲନ୍ତୁ, ମୁଁ ଏଠି ସିମେଣ୍ଟଟି କିଛି କାଢ଼ିକି ନେଇଯାଉଛି କଡ଼ାରେ। ମୁଁ ଏଠି 2 କରଣି ସିମେଣ୍ଟ ନେଲି। ତ ଏବେ ମୁଁ ସିମେଣ୍ଟକୁ ପାଣି ଦେଇକି ଭଲସେ ଗୋଳେଇ ନେବା, କାହିଁକିନା ଘୋଳାଟା ଭଲସେ ହେବା ଦରକାର, ନହେଲେ କପଡ଼ାରେ ଧରିବ ନାହିଁ। ମୁଁ ଏଠି ଅଳ୍ପ ଅଳ୍ପ ପାଣି ଦେଇକି ଗୋଳେଇବି। ତ ଦେଖିପାରୁଥିବେ ଆପଣମାନେ, ଗୋଳଉଛି। ଯଦି ସାଙ୍ଗମାନେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ନିହାତି ଭାବରେ ଭାଇକୁ ସପୋର୍ଟ କରିବେ ଆଉ ଟିକେ ଆପଣଙ୍କ ଭଲ ପାଇବା ଦେବେ। ତ ଏବେ ଦେଖନ୍ତୁ, ମୁଁ ସିମେଣ୍ଟ ଘୋଳା ଆରମ୍ଭ କରୁଛି। ଚାଲନ୍ତୁ, ଠିକ୍ସେ ଗୋଳେଇ ନେବାକୁ। ତ ମୁଁ ଆକୁ ଟିକେ କାଠୁଆ ଟାଇପ୍ରେ କରିବି, ବେଶୀ ପାଣିଆ କରିବା ନାହିଁ। ପାଣିଆ କଲେ କପଡ଼ାରେ ଧରିବ କି ନାହିଁ ଡାଉଟ୍। ତ ପ୍ରଥମେ ଆମେ କାଠୁଆ କରିବା, ଯଦି ନ ଧୋଇଲା ଆମେ ପଛରେ ପାଣି ଦେଇପାରିବା, କାହିଁକିନା ପାଣି ଦେଇ ସାରିଲା ପରେ ପୁଣି ଅଧିକା ସିମେଣ୍ଟ ଆଉ ଲାଗିବ। ବାକି ତକ ସିମେଣ୍ଟ ତ କିଛି କାମ ନାହିଁ, କ'ଣ କରିବା? ଏବେ ଦେଖନ୍ତୁ, ମୋର ଘୋଳ ତୟାର ହେଇଯାଇଛି। ତ ଏବେ ଆମେ ଏକ ବାଲ୍ଟିରେ କ'ଣ କରିବା ନା, ଏକ ପ୍ଲାଷ୍ଟିକ୍ ଜରି ଦେଇଦେବା, ଯାହାଦ୍ୱାରା କି ଯେଉଁ ସିମେଣ୍ଟର କପଡ଼ାଟା ଆମେ ଢାଙ୍କିବା ଆଉ ତା ଦେହରେ ଲାଗିବ ନାହିଁ। ଯେତେବେଳେ ଶୁଖିଯିବ, ସେ ଆରାମସେ ବାହାରିଯିବ। ଦେଖନ୍ତୁ, ମୁଁ ଏଠି ଏକ ଗାମଛା ନେଇଛି। ମୋ ପାଖରେ ଟାଉଲିଆ ନଥିଲା, ତ ଆମେ ଗାମଛାରେ ଟ୍ରାଏ କରିବା। ଯଦି ଠିକ୍ସେ ଆସିଲା, ଆଉ ଥରେ ଟାଉଲିଆର ଟ୍ରାଏ କରିବା। ତ ଦେଖନ୍ତୁ, ମୁଁ ଏଠି ଗାମଛାଟିକୁ ଭଲ ଭାବରେ ବୁଡ଼େଇ ନେବା ତାକୁ ଘୋଳରେ। ଦେଖନ୍ତୁ ଆପଣମାନେ, ମୁଁ ବୁଡ଼େଇ ନେଉଛି ଗାମଛାରେ। ତ ଏବେ ଦେଖନ୍ତୁ, ଗାମଛା ଦେହରେ ସିମେଣ୍ଟ ସମ୍ପୂର୍ଣ୍ଣ ଲାଗିଯାଇଛି। ଆଉ ଏବେ ଆମେ ତାକୁ ବାଲ୍ଟିରେ ରଖିଦେବା, ଢାଙ୍କିଦେବା, ଯେଉଁଭଳିଆ ସେ କରୁଥିଲା ଭିଡ଼ିଓରେ। କରିସାରିଲା ପରେ ଆମେ ତା ଉପରେ ଆଉ କିଛି କିଛି ସିମେଣ୍ଟ ଲଗାଇଦେବା, ଯାହାଦ୍ୱାରା ମଜବୁତ ହେଇଯିବ। ତ ମୁଁ ଏଠି ଛୋଟଟେ ଟ୍ରାଏ କରିଛି। ଯଦି ଠିକ୍ସେ ଆସିବ, ଭଲସେ ଆସିବ, ତାହେଲେ ଆମେ ଆଉ ଗୋଟେ ଭଲ ଭାବରେ ଟ୍ରାଏ କରିବା ଆଉ ବଡ଼ଟେ ଟ୍ରାଏ କରିବା। କିନ୍ତୁ ସେଥିପାଇଁ ଆପଣଙ୍କର ସପୋର୍ଟ ଦରକାର, କାହିଁକିନା ଆପଣଙ୍କୁ ଯଦି ଏଇ ଭିଡ଼ିଓର ସପୋର୍ଟ ଆସିବ, ମୁଁ ଆଗକୁ ଆହୁରି ଭଲ ଭିଡ଼ିଓ ନେଇକି ଆସିବି। ତ ମୁଁ ଏଠି ଆକୁ ଆଉ ଟିକେ ଷ୍ଟ୍ରଙ୍ଗ କରିବା ପାଇଁ ଦୁଇଟା ବାଇଡ଼ିଂ ତାର ଏପଟ ସେପଟ କରିକି ଦେଇଦେବି ଆଉ ତା ଉପରେ ମଧ୍ୟ କପଡ଼ା ଦୁଇଟା ଦେଇଦେବି, ଯାହାଦ୍ୱାରା କି ଏଇଟା ଆଉ ଭଲ ଭାବରେ ଷ୍ଟ୍ରଙ୍ଗ ହେଇଯିବ ଆଉ ଏତେ ଭାଙ୍ଗିବ ନାହିଁ। ତ ଦେଖିପାରୁଥିବେ, ମୁଁ ଏଠି ତାର ଦୁଇଟା ଦେଇଦେବି। ତ ଆଉ ଗୋଟେ ତାର ଦେଇଦେବା। ତ ତାରଟା ଟିକେ ଭଲସେ ଦେବା, ନହେଲେ କ'ଣ ହେବ ନା, ଦେଇ ହେବନି, ମାନେ ରଖି ହେବନି। ତ ଏବେ ଦେଖନ୍ତୁ, ମୁଁ ଆଉ ଦୁଇଟା ଛୋଟ ଛୋଟ କପଡ଼ା ତାକୁ ସିମେଣ୍ଟ ଘୋଳ ଦେହରେ ବୁଡ଼େଇ ନେବି। ବୁଡ଼େଇ ନେଇକି ଏପଟରେ ଗୋଟେ କପଡ଼ା, ସେପଟରେ ଗୋଟେ କପଡ଼ା ଦେଇଦେଲେ ଯେତେବେଳେ ଶୁଖିଯିବ, ବହୁତ ଷ୍ଟ୍ରଙ୍ଗ ହେଇଯିବ ଆଉ ଏତେ ନଚ ନଚ ହେବନି କି ଭାଙ୍ଗିବନି। ଯେହେତୁ ଏ କପଡ଼ା ସିମେଣ୍ଟ ଅଳ୍ପ ଧରିବ ଆଉ କିଛି ଦିନ ପରେ ମଧ୍ୟ ସିମେଣ୍ଟ ଛାଡ଼ିଯିବ। ଚାଲନ୍ତୁ ଦେଖିବା। ତ ଏବେ ଚାଲନ୍ତୁ, ଆମେ କପଡ଼ାଟି ଢାଙ୍କିଦେବା ଆଉ ବାକି ସିମେଣ୍ଟ ମଧ୍ୟ କିଛି ଲଗାଇଦେବା। ତ ଆଉ ଏକ କପଡ଼ା ଢାଙ୍କିଦେବା। ଯେହେତୁ ସାଙ୍ଗମାନେ, ମୁଁ ନୂଆ ନୂଆ ଭିଡ଼ିଓ କରୁଛି, ତ ଆପଣଙ୍କୁ ଟିକେ ଲେଟ୍ରେ ହେବ ଆଉ ମୋ କଥା କହିବା ଶୈଳୀ ବି ମଧ୍ୟ ଟିକେ, କାହିଁକିନା ଯେହେତୁ ଆମର ଏକ୍ସପିରିଏନ୍ସ ନାହିଁ। ତ ଆପଣ ସେଇଟାକୁ ଲକ୍ଷ୍ୟ କରନ୍ତୁ ନାହିଁ, ଆପଣ ମୋର କାମଟାକୁ ଲକ୍ଷ୍ୟ କରନ୍ତୁ। ଦେଖିପାରୁଥିବେ। ତ ଏବେ ଆମେ କପଡ଼ା ଦେଇଦେଲେ, ୟାପରେ ଆଉ କିଛି ସିମେଣ୍ଟ ଲଗାଇଦେବା ଆଉ ତାକୁ ଟିକେ କରଣୀରେ ହାତରେ ଭଲସେ ଘଷି ନେଇକି ବନେଇଦେବା। ସାଙ୍ଗମାନେ, ମୁଁ କହି ରଖୁଛି କି ପାର୍ଟ 1, ଏଇଟା ଦୁଇଟା ଭିଡ଼ିଓ କରିବାକୁ ପଡ଼ିବ, କାହିଁକିନା ଗୋଟେ ଭିଡ଼ିଓରେ ଦେଖିବା ଆପଣଙ୍କୁ ସମ୍ଭବ ହେଇପାରିବ ନାହିଁ, କାହିଁକିନା ଏଇଟା ଶୁଖିବ, ଶୁଖିବାକୁ ନିହାତି 24 ଘଣ୍ଟା କି ବେଶୀ ଲାଗିବ, 2 ଦିନ ପାଖାପାଖି। ତ ଆପଣମାନେ ଏଇ ସେଇଠି ଦୁଇଟା ଇଏ ଆଣ। କ'ଣ କରେ? ବାଗେଇ ଭିଡ଼ିଓ କରୁଛୁ। ସାଙ୍ଗମାନେ, ଏଇଟା ଶୁଖିବା ପାଇଁ ପାଖାପାଖି 2 ଦିନ କି 3 ଦିନ ଲାଗିବ। ଆକୁ ଆମେ ଟିକେ ଭଲସେ ଶୁଖିବା ପାଇଁ ଛାଡ଼ିଦେବା, ଯାହାଦ୍ୱାରା କି ଟିକେ ଭଲ ଷ୍ଟ୍ରଙ୍ଗ ହେଇଯିବ। ତ ଆଗାମୀ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି, ଆକୁ କାଢ଼ିକି ଦେଖେଇବି ଏବଂ ତାକୁ କଲର୍ ଦେବା, ଦେଇକି ଗୋଟେ ଭଲ ଲୁକ୍ ଦେବା। ସେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଧନ୍ୟବାଦ ଭିଡ଼ିଓଟି ଦେଖିଥିବାରୁ।